ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି କି ସମସ୍ତେ ଭଲରେ ଥିବେ ଓ ଆପଣମାନଙ୍କ ପାଇଁ ଓ ଟ୍ରିପଲ୍ ଏସ୍ ସି ତରଫରୁ ଦୁଇଟି ଅପଡ଼େଟ୍ ଅଛି। ଗୋଟେ ହେଲା ଫାର୍ମାସିଷ୍ଟ ଆଉ ଏମ୍ ପି ଏସ୍ ଡବ୍ଲ୍ୟୁ ପିଲାଙ୍କୁ ନେଇ ଏବଂ ଅନ୍ୟ ଗୋଟିଏ ହେଉଛି ଯେ ଓ ଟ୍ରିପଲ୍ ଏସ୍ ସିର ଚେୟାରମ୍ୟାନ୍ ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛନ୍ତି। ପୂର୍ବରୁ ଆପଣମାନେ ଜାଣିଥିବେ ଯେ ଶାଶ୍ୱତ ମିଶ୍ର ଥିଲେ। ଏବେ ଚେଞ୍ଜ ହେଇକି ତାଙ୍କ ଜାଗାରେ ଲଲିତ ମିଶ୍ର ଆପଏଣ୍ଟ ନୂଆ ଆପଏଣ୍ଟ ହେଇଛନ୍ତି। ଏବଂ ଆଶା କରୁଛୁ ଯେ ଏଥର ଯେଉଁ ଓ ଟ୍ରିପଲ୍ ଏସ୍ ସିକୁ ନେଇକି ପିଲାଙ୍କ ମନରେ ଥିଲା, ଯେଉଁ ସବୁ ଆଶଙ୍କା ଥିଲା, ତାହା ଏବେ ସବୁ ଦୂର ହୋଇପାରିବ ଏବଂ ଏକ୍ଜାମ୍ ସବୁ ସ୍ୱଚ୍ଛତା ସହିତ ହେଇପାରିବ। ଏବଂ ଫାର୍ମାସିଷ୍ଟ ଏବଂ ଏମ୍ ପି ଏସ୍ ଡବ୍ଲ୍ୟୁ ପିଲାଙ୍କ ପାଇଁ ଅପଡ଼େଟ୍ଟି ରହୁଛି। ଏବେ ଫାର୍ମାସିଷ୍ଟ ପିଲାମାନଙ୍କର ରେଜଲ୍ଟକୁ ନେଇକି ଆସିଛି ଏକ ସୂଚନା ଏବଂ ତାହା ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ରେ ଲେଖା ହେଇଛି, "Written test result will be processed, published in after receipt of report from Government in Health and Family Welfare Department." Government and Family Welfare Department ତରଫରୁ ଆପଣଙ୍କର ଗୋଟେ ରିସିପ୍ଟ ଆସିବ। ତାପରେ ଆସିଲା ପରେ ଯାଇକି ଆପଣଙ୍କର ରେଜଲ୍ଟ ବାହାରିବ। ଏବଂ ଏ ରିପୋର୍ଟଟି ମାନେ ମୁଁ ଇଏ ନାହିଁ, ଏଇଟା ଅଫିସିଆଲ ୱେବସାଇଟ୍ରେ ଆସିଛି। ଆପଣ ନିଜେ ମଧ୍ୟ ଚାହିଁ ଓ ଟ୍ରିପଲ୍ ଏସ୍ ସି କ୍ୟାଲେଣ୍ଡର ଯାଇ ଦେଖିପାରିବେ। ସେଇଠି ସବୁ ରିପୋର୍ଟର ଡିଟେଲ୍ସ ଆପଣ ଦେଖି ଜାଣିପାରିବେ। ଏଇ ଯେଉଁ ଇଏଟି ତ ସେଇ ଅପଡ଼େଟ୍ଟି ଅଛି। ତ ଆଶା କରୁଛି ଯେ ଆପଣମାନଙ୍କର ରେଜଲ୍ଟ ଜଲ୍ଦି ବାହାରିଯିବ। ତ ଆପଣ ବ୍ୟସ୍ତ ହୁଅନ୍ତୁନି ଏବଂ ଦେଖିବା, ଅପେକ୍ଷା କରିବା କ'ଣ ହେଉଛି। ଆଉ ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଦେବାର ଥିଲା। ଆଶା କରୁଛି ଯେ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।